ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯାଇଛି। ଏହି କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ବିତର୍କ ଲାଗି ରହିଛି। କେହି ଲୋକ ବିଶେଷ କରି ପୁରୀ ପଣ୍ଡାମାନେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ କହୁଛନ୍ତି ତ କେଉଁମାନେ ରତ୍ନଭଣ୍ଡାର ଖୋଲିବା ବିପକ୍ଷରେ କହୁଛନ୍ତି। ହେଲେ ସେହି ସବୁ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରଟି ଖୋଲାଯାଇଛି। ହେଲେ ଏହି ଖୁସି ମଧ୍ୟରେ ଆସିଛି ଏକ ବଡ଼ ଧରଣର ହୃଦୟ ବିଦାରକ ଘଟଣା। ହେଲେ ସେହି ଘଟଣାଟି କାହିଁକି ଘଟିଥିଲା ଆଉ ସେହି ଘଟଣା ପଛର ରହସ୍ୟ କ'ଣ ଜାଣିବା ଆଜି ଆମେ ଏହି ଭିଡ଼ିଓରେ। ହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ପୁରୀ ଜିଲ୍ଲା ଅନ୍ତର୍ଗତ ସ୍ନେହଲତା ମହାନ୍ତି ପରିବାରରେ ତାଙ୍କର ଅଛନ୍ତି ସ୍ୱାମୀ, ଜଣେ ପୁଅ ଆଉ ଜଣେ ବୃଦ୍ଧ ଶାଶୁ। ସ୍ନେହଲତା ମ୍ୟାଡ଼ାମ ଜଣକ ତାଙ୍କ ସ୍ୱାମୀଙ୍କ ଗୋଟିଏ ହୋଟେଲରେ କାମ କରନ୍ତି। ଯେତିକି ସେ କମାନ୍ତି ସେତିକିରେ ତାଙ୍କ ସଂସାର ରଥଟି ଭଲରେ ଚାଲୁଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନନ୍ତି ସ୍ନେହଲତାଙ୍କ ପରିବାର। ହେଲେ ଯେତେବେଳେ ସେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ପୁରୀ ଆସିଥିଲେ ତାଙ୍କ ସହିତ ଘଟି ଯାଇଥିଲା ବିରାଟ ଦୁର୍ଘଟଣା। ପୁରୀରେ ତ ଏବେ ବହୁତ ଗହଳି ଆଉ ରତ୍ନଭଣ୍ଡାର ଖୋଲିବାକୁ ନେଇ ପୁରୀରେ ଲାଗିଛି ବଡ଼ କଟକଣା। ହେଲେ ଯେତେବେଳେ ସ୍ନେହଲତା ମ୍ୟାଡ଼ାମ ଆଉ ତାଙ୍କ ପରିବାର ସୁନାବେଶ ଦେଖିବା ପାଇଁ ପୁରୀରେ ପହଞ୍ଚିଲେ ସେତେବେଳେ ଅଧିକ ଗହଳି କାରଣରୁ ହଠାତ୍ ସ୍ନେହଲତା ମ୍ୟାଡ଼ାମଙ୍କ ମା' ତଳେ ପଡ଼ିଗଲେ। ଅଧିକ ଗହଳି ଥିବା ଯୋଗୁଁ କିଛି ଲୋକ ତାଙ୍କୁ ଦଳା ଚକଟା କରିଦେଲେ। ଏତେ ଗହଳି ଥିଲା ଯେ ସ୍ନେହଲତା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ମା'ଙ୍କୁ ରକ୍ଷା କରିବା ପାଇଁ ଯାଇପାରୁନଥିଲେ। ସେତେବେଳେ ସେ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ହେଲେ ଯେତେବେଳେ ମଣିଷ ଉପାୟ ଶୂନ୍ୟ ହୋଇଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ମନ ପକାଏ। ସେହିପରି ଭାବରେ ସ୍ନେହଲତା ମ୍ୟାଡ଼ାମ ବି ବିକଳ ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାନ୍ତି। ହେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ମୋ ମା'ଙ୍କୁ ବଞ୍ଚେଇ ଦିଅ ମହାବାହୁ। ତୁମେ ତ ଜଗତର ଠାକୁର, ତୁମେ ସବୁ ଦେଖୁଛ। ମୋତେ ଅନାଥ କରିଦିଅନି ଠାକୁର। ଅଳ୍ପ ଦିନ ତଳେ ମୁଁ ମୋ ନିଜ ମା'ଙ୍କୁ ହରାଇ ଦେଇଛି। ପୁଣି ଥରେ ମୋତେ ମା' ଛଡ଼ା କରିଦିଅନ୍ତୁନି କାଳିଆ ଠାକୁର। ତୁମେ ତ ଜଗତ ଠାକୁର, ତୁମର ସମସ୍ତେ ଅଛନ୍ତି। ହେଲେ ମୋର କିଏ ଅଛନ୍ତି? ମୋ ମା'ଙ୍କୁ ବଞ୍ଚେଇ ଦିଅ ମହାପ୍ରଭୁ। ଏମିତି ହାତ ଯୋଡ଼ି ସ୍ନେହଲତା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ମହାପ୍ରଭୁଙ୍କୁ ଡାକୁଥାନ୍ତି। ହେଲେ ସେହି ଭକ୍ତର ଦୁଃଖ ସହିପାରିବେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଏତେ ଗହଳି ଥିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ସ୍ନେହଲତା ମ୍ୟାଡ଼ାମଙ୍କ ଡାକ ଶୁଣିପାରିଲେ। ହଠାତ୍ ଜଣେ ପୋଲିସ କର୍ମଚାରୀ ସେ ଗହଳି ଭିତରୁ ଲୋକମାନଙ୍କୁ ଆଡ଼େଇ କରି
ତାଙ୍କ ମାଙ୍କୁ ସେହି ଭିତରୁ ବାହାର କରି ଆଣିଲେ। କ୍ଷତି ହୋଇନଥିଲା ତାଙ୍କର। ଏହାକୁ ଦେଖି ସ୍ନେହଲତା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ବି ଆଶ୍ଚର୍ଯ୍ୟିତ ହୋଇଯାଉଥାନ୍ତି। ସ୍ନେହଲତା ମ୍ୟାଡ଼ାମ ତ ଆଶା ଛାଡ଼ି ଦେଇଥିଲେ, ହେଲେ ସେହି ବଡ଼ ଠାକୁର ତାଙ୍କ ଭକ୍ତଙ୍କୁ କେବେ କ'ଣ ନିରାଶ କରିପାରିବେ? ସେଥିପାଇଁ ସେ ପୋଲିସ ବାବୁଙ୍କ ମାଧ୍ୟମରେ ତାଙ୍କୁ ବଞ୍ଚାଇ ଆଣିଲେ। ତାପରେ ସ୍ନେହଲତା ମ୍ୟାଡ଼ାମ ଶାଶୁ ଆଉ ସ୍ୱାମୀଙ୍କୁ ଧରି ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରି ଘରକୁ ଫେରିଲେ। ସତରେ ସେହି ବଡ଼ ଠାକୁରଙ୍କ ଆଶୀର୍ବାଦ ଥିଲେ ତାଙ୍କ ଭକ୍ତଙ୍କ ଦେହରେ ଧୂଳିଟେ ବି ପଡ଼ିବନି। ସେ କାଳିଆ ଠାକୁର ବଡ଼ ମାୟାବୀ, ମାୟା ତାଙ୍କୁ ହିଁ ଜଣା। ସେ କେଉଁ ରୂପରେ ଆସି ସାହାଯ୍ୟ କରିବେ ତାହା କେହି ବି କହିପାରିବେନି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହି ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।